ମୋହନଲାଲ ଦୟାନନ୍ଦ ଚୌହାନ ଜଣେ ସାଧାରଣ ଗୁଜରାତି ବେପାରୀ। ତାଙ୍କ ପାଖରେ ଟଙ୍କା ନଥିଲା, କିନ୍ତୁ ହୃଦୟରେ ଉତ୍ସାହ, ନିଜ ଉପରେ ବିଶ୍ୱାସ ଥିଲା। 1939 ମସିହାରେ ସେ ଏକ ଛୋଟ ଟ୍ରଫି ଓ ବିସ୍କୁଟ ଫ୍ୟାକ୍ଟ୍ରି ଆରମ୍ଭ କରିଥିଲେ, ଗୋଟେ ଶୁଦ୍ଧ ସ୍ୱପ୍ନ ସହିତ। ଏଭଳି ବିସ୍କୁଟ ତିଆରି କରିବି, ଯାହା ରାଜା ନୁହେଁ, ଗରିବ ଖାଇପାରିବେ। କିନ୍ତୁ 1939 ଗୋଟେ ରାତିରେ ଫ୍ୟାକ୍ଟ୍ରିରେ ହେଲା ସର୍ଟ ସର୍କିଟ୍। ସବୁକିଛି ଜଳିଗଲା। ମସିନ୍, ଡିଜାଇନ୍, ତାଙ୍କ ସ୍ୱପ୍ନ, ଆଶା ସବୁ ଧୂଆଁରେ ଜଳିଗଲା। ତଥାପି ସେ ହାର ମାନି ନଥିଲେ। ମୋହନଲାଲ 2 ମାସ ମଧ୍ୟରେ ତାଙ୍କ ଫ୍ୟାକ୍ଟ୍ରିକୁ ପୁଣି ଠିଆ କଲେ। ଏବେ ସେ ତିଆରି କଲେ ପାର୍ଲେ ଗ୍ଲୁକୋ ବିସ୍କୁଟ, ଗୋଟେ ଆଶା ମାତ୍ରାରେ ଶକ୍ତି, ସ୍ୱାଦ ଓ ଆଶା। ସ୍ୱାଧୀନତା ପରେ ପାର୍ଲେଜି ହେଲା ସ୍ୱଦେଶୀ ଦେଶର ପ୍ରତୀକ। 1980 ପରେ ଏହାକୁ ନାମ ଦିଆଗଲା ପାର୍ଲେଜି, ଜି ଅର୍ଥାତ୍ ଗ୍ଲୁକୋ। କିନ୍ତୁ ଭାରତ କହିଲା, ଜି ମାନେ ଜିନିୟସ୍। ପ୍ରତ୍ୟେକ ଟିଫିନ୍ ବକ୍ସରେ, ପ୍ରତ୍ୟେକ ରେଲୱେ ଷ୍ଟେସନରେ, ପ୍ରତ୍ୟେକ ଚା ଦୋକାନରେ ପାର୍ଲେଜି ହେଲା ସ୍ୱାଦ ନୁହେଁ, ସ୍ମୃତିର ଅଂଶ। ସମୟ ବଦଳିଲା, ମୂଲ୍ୟ ବଦଳିଲା। ଯେ ବିସ୍କୁଟ ଗୋଟିଏ ଆଶା ଥିଲା, ତାର ବି ମୂଲ୍ୟ ବଦଳିଲା। 5 ଟଙ୍କା ହେଲା, କିନ୍ତୁ ସ୍ୱାଦ ସେ ପୁରୁଣା। ପାର୍ଲେଜି ସେ ସାଧା ସାଧା ଭରସା ଏବେ ବି ଅଟୁଟ। 5 ଟଙ୍କାରେ ପ୍ରତ୍ୟେକ ପକେଟରେ ମିଳୁଛି ଆମ ପୁରୁଣା ଶିଶୁ ଦିନର ଚାଏ। 2007 ଏଇ ବ୍ରାଣ୍ଡକୁ ଟକ୍କର ଦେଲେ ଓରିଓ, ସନଫିଷ୍ଟ, ଲୁଚା ଛପା ଏବଂ ଖୋଜନ୍ତୁ ସେ ନୂଆ ଫ୍ଲେଭରର ଚକାଚକ ପକେଟ୍, ଫିଲ୍ମ ଷ୍ଟାରର ଏଡ୍। ପାର୍ଲେଜିକୁ ଲୋକ କହିଲେ, ଏବେ ତ ଏହା ପୁରୁଣା ହେଇଗଲା। ବିକ୍ରି ଗିଳିଲା, ବିଜନେସ୍ ନଜରରୁ ହଟିଗଲା। ତାପରେ ଆସିଲା ଏକ ନୂଆ ଝଟକା। 2011 ଗୋଟେ ଫେକ୍ ରିପୋର୍ଟ ଭାଇରାଲ ହେଲା, ପାର୍ଲେଜିରେ ବେଶୀ ଟ୍ରାନ୍ସଫାଟ୍ ଅଛି। 60 ଦିନ ମଧ୍ୟରେ 25% ବିକ୍ରି ଘଟିଗଲା। ଫ୍ୟାକ୍ଟ୍ରି ବନ୍ଦ ହେବାର ନବତି। ଲୋକ କହିଲେ, ଏଇ ବ୍ରାଣ୍ଡ ଶେଷ। କିନ୍ତୁ ଆଶାକୁ କେବେ ମାରିପାରିବେ ନାହିଁ। 2020ରେ ଲକଡାଉନରେ ଦେଶ ବନ୍ଦ, ଚାରିପଟେ ଭୟ। କିନ୍ତୁ ଏକ ବିସ୍କୁଟ ଦେଶର ଗରିବ ଲୋକଙ୍କ ପାଖରେ ପହଞ୍ଚୁଥିଲା, ପାର୍ଲେଜି। 300 କୋଟିର ବିସ୍କୁଟ ମାଗଣାରେ ଦାନ କରିଥିଲେ। ଏହି ବ୍ରାଣ୍ଡ ଏକାଥରେ ଆଉ ଥରେ ଜନ୍ମ ନେଲା। 2025ରେ ପାର୍ଲେଜିର ଏକ ବିକ୍ରି ମାସ ପ୍ରତି 2000 କୋଟିରୁ ଅଧିକ। ଦିନକୁ 1 କୋଟିରୁ ଅଧିକ ପ୍ୟାକେଟ୍ ବିକୁଛନ୍ତି। ଦିନକୁ 1 କୋଟିରୁ ଅଧିକ ପ୍ୟାକେଟ୍ ବିକୁଛି, ଭାରତରୁ ଆଫ୍ରିକା ପର୍ଯ୍ୟନ୍ତ। ବିନା ସେଲିବ୍ରିଟି, ବିନା ପ୍ରଚାର, କେବଳ ଭରସାରେ ଚାଲୁଛି। ପରବର୍ତ୍ତୀ ପାର୍ଲେଜିର ଏକ ପ୍ୟାକେଟ୍ ଖୋଲିଲା ବେଳେ ଭାବିବା, ଏଇ ବିସ୍କୁଟ ତ ସେଇ ଚିନି ଓ ମଇଦା ନୁହେଁ। ଏହା ହେଉଛି ଜଣେ ଲୋକଙ୍କ ଦ୍ୱିତୀୟ ଜନ୍ମ, ଯେଉଁଠାରେ ଦୁଇଥର ନିଆଁ ଲାଗିଲା, କିନ୍ତୁ ଆଶା ମରିଲା ନାହିଁ। କଲ୍ ଟୁ ଆକ୍ସନ୍: ଲାଇକ୍ କରନ୍ତୁ ଯଦି ଆପଣ ମଧ୍ୟ ପାର୍ଲେଜି ଖାଇ ଚା ପିଇଥିଲେ। ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।